ओप शांति 13 7 2022 मधुर संतान गण एही शरीर स्मृति को भुली जा अस शरीर हेबार परिश्रम करा कारण हे पे घर को जिबा को प्रश्न तुम्हें आस्तिक पिला माने ही क्यों शब्द कही परिव उत्तर भगवान हमर बाबा एने पिता टंती एकथा आस्तिक संतान माने ही कहि परिवे काहीकिना समा पिता परिचय जणा अशी नास्तिक तर एकदा जाणी नास्तिक संतांनी ही कहबे मी नुत द्वितीय प्रश्न तीव्र पुरुषार्थी केव प्रकार स्थिती रहिवा आवश्यक उत्तर साक्षी स्थिती साक्षी प्रत्येक अभिनय कु देख पु गीत मरना तेरी कली में ओम शांति एक कथा क्यों मैंने कहिले जीव आत्मा मैंने कहिले जो मैंने समुखरे बसी चन्दी इटारे यह कही परिभेद नहीं जे आत्मा बसी थी ना जीवात्मा आत्मा मैंने बसी बाबा बुझाव चन्दी जे आत्मा ही सरद्दरा प्रत्यक्ष कर्ज करी थाए यह को कह जाए देही अभिमानी ଦେହରେ ରହିଲା ବାଲା ନିଜର ପରମପ୍ରିୟ ପରମାତ୍ମାକୁ କହୁଛନ୍ତି ଯେ ମୁଁ ଆତ୍ମା ଏବେ ଆପଣଙ୍କ ଗଳାର ହାର ହେବି ଅର୍ଥାତ୍ ମୁଁ ଏହି ସର ଛାଡ଼ି ଆପଣଙ୍କ ପାଖକୁ ଯିବି ବାବା ବୁଝାଉଛନ୍ତି ଯେପରି ମନୁଷ୍ୟଙ୍କର ବଂଶାନୁକ୍ରମିକ କଳ୍ପବୃକ୍ଷ ରହିଛି ବ୍ରହ୍ମ ସରସ୍ୱତୀ ଆଦମ ଇବ୍ୟାଦି ସେମାନଙ୍କର ବଂଶାବଳୀ ଅଟନ୍ତି ସେହିପରି ତୁମେ ଦେଖୁଛ ଯେ ମୂଳବର୍ତ୍ତନରେ ମଧ୍ୟ ବଂଶାବଳୀ ରହିଛି ପ୍ରଥମ ପ୍ରଥମେ ଅଛନ୍ତି ଶିବ ତୁମେ ଆତ୍ମା ମୋ ଗଳାର ହାର କିପରି ହେବ ମୋତେ ୟାଦ୍ କରିବା ଦ୍ୱାରା ଯିଏ ଯେତେ ମୋତେ ୟାଦ କରୁଛନ୍ତି ସେ ସେତେ ତୀବ୍ର ଗତିରେ ଆଗକୁ ଯାଇଥାନ୍ତି ମୋ ସହିତ ବହୁତ ସ୍ନେହ ରହିଛି ତେଣୁ ମୋ ପାଖକୁ ଆସିବା ବିନା ରହିପାରିବେ ନାହିଁ କାହିଁକିନା ଆତ୍ମାକୁ ଈଶ୍ୱର ଦ୍ୱାରା ସୁଖ ନାହିଁ ଦୁଃଖ ରହିଛି ଭଗବାନ ତ ନିରାକାର ଅଟନ୍ତି ସେ ମଧ୍ୟ ନିରାକାର ଆତ୍ମାମାନଙ୍କୁ କହୁଛନ୍ତି ସେହି ପରମ୍ପିତା ପରମାତ୍ମା ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି ସେ ତ୍ରିକାଳଦର୍ଶୀ ଅଟନ୍ତି ଅନ୍ୟ କୌଣସି ମନୁଷ୍ୟ ଯେତେ ପଣ୍ଡିତ ହୋଇଥାନ୍ତୁ ବେଦଶାସ୍ତ୍ର ପଢ଼ିଥାନ୍ତୁ କିନ୍ତୁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଜଣା ନାହିଁ ସେ ନାସ୍ତିକ ହୋଇଥିବା କାରଣରୁ ତ୍ରିକାଳଦର୍ଶୀ ହୋଇପାରିବେ ନାହିଁ ତୁମେ ପିଲାମାନେ ଏବେ ଆସ୍ତିକ ଅଟ ବାବା ତୁମକୁ ପରିଚୟ ଦେଇଛନ୍ତି ସେଥିପାଇଁ ତୁମର ବାବା ବୋଲି କହିବାର ଅଧିକାର ଅଛି ସେମାନେ ତ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି ପୁଣି ଏହା ଦ୍ୱାରା କ'ଣ ପ୍ରାପ୍ତ ହେଲା କିଛି ମିଳିଲା ନାହିଁ ବାବା ତ ଜ୍ଞାନର ସାଗର ଅଟନ୍ତି ସେ ଏପରି କେବେ ହେଲେ କହୁନାହାନ୍ତି ଯେ ମୁଁ ସର୍ବବ୍ୟାପୀ ଅଟେ ସେମିତି ହେଲେ ସମସ୍ତେ ପିତା ହୋଇଯିବେ ଫାଦର ହୁଡ଼ୁ ବୋଲି କ'ଣ କୁହାଯାଇଥାଏ କି ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟନ୍ତି ତାଙ୍କୁ ପ୍ରଭୁ ଈଶ୍ୱର ବୋଲି କୁହାଯାଏ ଯେ କି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ରଚନା କରିଲା ବାଲା ଅଟନ୍ତି ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିବା ଭୁଲ ଅଟେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ପିତା ମଧ୍ୟ ସେ ଶିବ ଅଟନ୍ତି ସେ ବ୍ରହ୍ମାଙ୍କୁ ପୋଷ୍ୟ ଗ୍ରହଣ କରିଛନ୍ତି ତୁମେ ମଧ୍ୟ ଜାଣିଛ ଯେ ବ୍ରହ୍ମାଙ୍କ ମୁଖରୁ ପରମ ପିତା ପରମାତ୍ମା ଶିବଙ୍କ ଦ୍ୱାରା ଆମେ ତ୍ରିକାଳଦର୍ଶୀ ବା ସୁଦର୍ଶନ ଚକ୍ରଧାରୀ ହେଉଛୁ ସୁ ଅର୍ଥାତ୍ ଆତ୍ମାର ଜ୍ଞାନ ଆତ୍ମାକୁ ହିଁ ସ୍ୱରାଜ୍ୟ ମିଳିଥାଏ ଆତ୍ମା ଅବିନାଶୀ ଶରୀରବିନାଶୀ ଅଟେ ଆତ୍ମା ହିଁ ଭଲ ଅଥବା ମନ୍ଦ ଏହି ସମସ୍ତ ସଂସ୍କାର ଧାରଣ କରୁଛି તુમે જાણી છો જે એત્મા તમપ્રધાન હોય છે પતિત આત્મા બા પાવન આત્મા કુહાય થાય સર ધરાય પુણ્ય આત્મા મહાન આત્મા બોલી કહી થાંતી આત્મારે મહિમા કરા થાય આત્મા પરંપિતા પિતા પરમાત્મા બાબા ઠું શું છે કેહી હેલે જાણી ના જે બા પેલા એપરી બસ પાઠ છંતી ଏବେ ତୁମେ ଜାଣିଛ ଯେ ଆମେ ବାବାଙ୍କର ହୋଇଛୁ ବାବାଙ୍କ ଠାରୁ ଆମକୁ ସମ୍ପତ୍ତି ନେବାକୁ ହେବ ଅନ୍ୟ କାହା ସହିତ ଆମର କୌଣସି କାମ ନାହିଁ ଆତ୍ମା କହିଥାଏ ଯେ ମୋର ଏକମାତ୍ର ଶିବ ବାବା ଅଟନ୍ତି ଆଉ ଦ୍ୱିତୀୟ କେହି ନାହାନ୍ତି ଛାତ୍ରମାନେ ଭାବିବେ ଯେ ମୋର ଏକମାତ୍ର ଶିକ୍ଷକ ତୁମର ବାପା ଓ ଶିକ୍ଷକ କେବଳ ଜଣେ ହିଁ ଅଟନ୍ତି ସେ ପତି ତ ପାବନ ବାବା ଅଟନ୍ତି ସବୁ ଆତ୍ମାମାନଙ୍କର ସମ୍ପର୍କ ସେ ପିତା ଶିକ୍ଷକଙ୍କ ସହିତ ହିଁ ରହିଛି ବାବା କହୁଛନ୍ତି ଯଦିଓ କୌଣସି ବ୍ରାହ୍ମଣୀ ପାଠ ପଢ଼ାଉଛନ୍ତି କିନ୍ତୁ ସିଏ ମଧ୍ୟ ମୋ ପାଖକୁ ମୋ ପାଖରୁ ପଢ଼ିଛନ୍ତି ବାବା କହୁଛନ୍ତି ମୋତେ ୟାଦ କର ସେହି ବ୍ରାହ୍ମଣୀଙ୍କୁ ନୁହେଁ ଏବେ ତୁମେ ପିଲାମାନେ ମୋତେ ଜାଣିଗଲେଣି ଚିହ୍ନିଗଲେଣି ଏବେ ତୁମେ ଆସ୍ତିକ ହୋଇଛ ଯେଉଁମାନେ ଜାଣିନାହାନ୍ତି ସେ ହେଲେ ନାସ୍ତିକ ଅନାଥ ବାବାଙ୍କର ନାମ ରୂପ ଦେଶ କାଳ କ'ଣ ଅଟେ ତାହା କିଛି କେହି ହେଲେ ଜାଣିନାହାନ୍ତି କହିଦେଉଛନ୍ତି ତାଙ୍କର କୌଣସି ନାମ ରୂପ ନାହିଁ ଏବେ ତୁମେ ନିଶ୍ଚିତ ଜାଣିଛ ତାଙ୍କର ନାମ ହେଲା ଶିବ ସେ ନିଜର ସ୍ୱର ଧାରଣ କରନ୍ତି ନାହିଁ ସେଥିପାଇଁ ତାଙ୍କର କେବେ ବଦଳି ନାମ କେବେ ବଦଳି ପାରିବ ନାହିଁ ତୁମେ ଜାଣିଛ ଆମର ଚଉରାଅଶୀ ଜନ୍ମର ନାମ ରୂପ ବଦଳି ଯାଉଛି ତାଙ୍କର ନାମ ହେଉଛି ଶିବ ଯେପରି ଆତ୍ମା ରୂପ ଅଛି ସେହିପରି ପରମାତ୍ମାଙ୍କର ମଧ୍ୟ ରୂପ ରହିଛି ଏପରି ନୁହେଁ ଯେ ପରମାତ୍ମା କୌଣସି ଅଖଣ୍ଡ ଜ୍ୟୋତି ବହୁତ ବଡ଼ ଅଟନ୍ତି ବାବା କହୁଛନ୍ତି ଯେପରି ଆତ୍ମା ତାରା ସଦୃଶ ଅଟେ ସେହିପରି ମୁଁ ମଧ୍ୟ ଅଟେ କିନ୍ତୁ ମୋ ପାଖରେ ଜ୍ଞାନ ଅଛି ସେଥିପାଇଁ ମୋର ମହିମା ରହିଛି ମୁଁ ସତ୍ ଚେତି ଆନନ୍ଦ ସ୍ୱରୂପ ଜ୍ଞାନର ସାଗର ଅଟେ କିନ୍ତୁ ମୋ ଚୈତନ୍ୟ ହେତୁ ମୁଁ ଜ୍ଞାନ ଶୁଣାଉଛି ସେ ହେଲେ ଚୈତନ୍ୟ ବିଜ୍ରୁପ ସେହି ଜଡ଼ ବିଜ ତ କିଛି ହେଲେ ଶୁଣାଇ ପାରିବ ନାହିଁ ଏକଥା ମନୁଷ୍ୟମାନେ ଜାଣିଛନ୍ତି ଯେପରି ବାବାଙ୍କ ବୁଦ୍ଧିରେ ସାରା ମନୁଷ୍ୟ

ତୁମେ ଜାଣିଛ ଆମର ଚଉରାଅଶୀ ଜନ୍ମର ଚଉରାଶିଟି ନାମ ରଖାଯାଇଛି ଏବେ ନାମ ବି ପୂର୍ଣ୍ଣ ହେଲା ଏବଂ ବର୍ଣ୍ଣ ମଧ୍ୟ ପୂର୍ଣ୍ଣ ହେଲା ଏବେ ପୁଣି ଥରେ ପୁନରାବୃତ୍ତି ହେବ ଅର୍ଥାତ୍ ଗୀତାର ଏହି ଅଧ୍ୟାୟର ପୁନରାବୃତ୍ତି ହେଉଛି ପ୍ରଥମ ପ୍ରଥମ ଭଗବାନଙ୍କର ଶ୍ରୀମତ ଗାୟନ ରହିଛି କିନ୍ତୁ ଭଗବାନଙ୍କୁ ଭୁଲି ଯାଇଛନ୍ତି ଯେବେ ଶିବ ବାବାଙ୍କର ଜୟନ୍ତୀ ହେବ ତେବେ କୃଷ୍ଣଙ୍କର ଜୟନ୍ତୀ ମଧ୍ୟ ହେବ ବାପର ଜୟନ୍ତୀ ଗୁପ୍ତ ରହି ପିଲାମାନଙ୍କର ଜୟନ୍ତୀ ହେବ ଏପରି କ'ଣ କେବେ ହୋଇପାରେ ତୁମମାନଙ୍କୁ ବୁଝାଯାଉଛି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ ସେମାନେ ଏହି ସମ୍ପତ୍ତି କିପରି ପାଇଲେ ପରମପିତା ପରମାତ୍ମାଙ୍କ ଠାରୁ ପରମ୍ପିତା ପରମାତ୍ମା ହିଁ ରାଜକୁ ଶିଖାଇଛନ୍ତି କେବେ ବାବା କହୁଛନ୍ତି ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି ଯେବେ ଆସୁରୀ କଲ ରାଜ୍ୟର ବିନାଶ ଦୈବୀ ରାଜ୍ୟର ସ୍ଥାପନା ହୋଇଥାଏ ଯେଉଁମାନେ ଆସ୍ତିକ ଅଟନ୍ତି ସେମାନଙ୍କୁ ସମ୍ପତ୍ତି ମିଳୁଛି ନାସ୍ତିକମାନଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ ବାବା ଆସି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି ବର୍ତ୍ତମାନ ବ୍ରହ୍ମା ସୁଖଧାମକୁ ଯାଉଛନ୍ତି ଏବଂ ସବୁ ଆତ୍ମାମାନେ ହିସାବ କିତାବ ଯୁକ୍ତ କରି ଘରକୁ ଫେରିଯାଉଛନ୍ତି ନିରାକାର ବାବା ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି ଘରକୁ ନେଲା ବାଲାଙ୍କୁ ମହାକାଳ କାଳମାନଙ୍କର କାଳ ବୋଲି କୁହାଯାଇଥାଏ କାଳମାନଙ୍କର କାଳ ମହାକାଳଙ୍କର ମନ୍ଦିର ମଧ୍ୟ ରହିଛି ମହାକାଳ ଶିବ ଅଟନ୍ତି ବା ସୋମନାଥ ଅଥବା ତାଙ୍କୁ ରୁଦ୍ର ବୋଲି ମଧ୍ୟ କହିବା ବାବା ସମ୍ମୁଖରେ କହୁଛନ୍ତି ଯେ ମୁଁ ଏସବୁ ଆତ୍ମାମାନଙ୍କର ଗାଇଟ ଅଟେ ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି ବାବା କହୁଛନ୍ତି ମୁଁ ତୁମର ଏହି ରାବଣ ରାଜ୍ୟରୁ ମୁକ୍ତ ରହିଛି ଏହା ହେଉଛି ରାବଣ ରାଜ୍ୟ ଏବେ ରାବଣ ରାଜ୍ୟ ମୁର୍ଦ୍ଦାବାଦ ହୋଇ ରାମ ରାଜ୍ୟ ଜିନ୍ଦାବାଦ ହୋଇଯାଉଛି ସମସ୍ତେ ରାମ ରାଜ୍ୟ ଚାହୁଁଛନ୍ତି ନା ତେବେ ନିଶ୍ଚିତ ରାବଣ ରାଜ୍ୟର ବିନାଶ ଦରକାର ବାବା ବୁଝାଉଛନ୍ତି ଯେ ଏହି ପୁରୁଣା ଦୁନିଆ ହିଁ ଶେଷ ହେବାର ଅଛି ଆଦି ସନାତନ ଦେବୀ ଦେବତା ଧର୍ମକୁ ସମ୍ପୂର୍ଣ୍ଣ ଭୁଲିଗଲେଣି ଏହା ସେହି ଗୀତାର ଅଧ୍ୟାୟ ଚାଲୁଅଛି ବାସ୍ତବରେ ଯାଦବ କୌରବ ମଧ୍ୟ ଅଛନ୍ତି ସେହି ୟୁରୋପବାସୀମାନେ ହିଁ ଯାଦବ ଅଟନ୍ତି ଏମାନେ ମିସାଇଲ ଉଦ୍ଭାବନ କଲା ବାଲା ଅଟନ୍ତି ଏକଥା ମଧ୍ୟ ଲେଖା ଅଛି ଯେ ବିଶ୍ୱଯୁଦ୍ଧରେ ସମସ୍ତେ ଶେଷ ହୋଇଯିବେ ନିଜର ଆଦି ସନାତନ ଦେବୀ ଦେବତା ଧର୍ମକୁ କେହି ଜାଣିନାହାନ୍ତି गायन मध्य जे धर्म ही शक्ति रही, रही धार्मिक को लोक मान को भलो बोली मानि था अधर्मी को खराब बोली मानि था तुम्हें जाच जे भारत तो धार्मिक देश थी एठार आदि सनातन देवी देवता तो धर्म थी एबे भारत अधर्मी तो जाय जाएगी निजर धर्म को छाड़ी दे ड्रामा अनुसार ए, ए छाडी पा को ही हेबा सेठर तो राज महाराज महारानी महाराणी राज्य चली था मंत्री आदि सेठर रही न था नियम ही ଯେବେ ପତିତ ହୋଇଥାନ୍ତି ତେବେ ମନ୍ତ୍ରୀ ଆଦିର ଆବଶ୍ୟକତା ହୋଇଥାଏ ଏବେ ତ ଗୋଟିଏ ଗୋଟିଏ ରାଜ୍ୟରେ କେତେ ମନ୍ତ୍ରୀ ଅଛନ୍ତି ଜଣଙ୍କର ମତ ଅନ୍ୟ ଜଣଙ୍କର ସହିତ ମିଶୁନାହିଁ କେତେ ମତଭେଦରେ ଆସୁଛନ୍ତି ଏବେ ତୁମେ ପିଲାମାନେ ଜାଣୁଛ ଯେ ମନୁଷ୍ୟରୁ ଦେବତା ହେବା ପାଇଁ ବାବା ଆମକୁ ପାଠ ପଢ଼ାଉଛନ୍ତି ବାବା କହୁଛନ୍ତି ସମସ୍ତେ ନିଜକୁ ଆତ୍ମା ବୋଲି ଭାବ ଦେହର ଏହିସବୁ ସମ୍ବନ୍ଧକୁ ଭୁଲିଯାଅ ବ୍ରହ୍ମା ବାବା ଏକଦମ ଭିକାରୀ ହୋଇଗଲେ ସବୁକିଛି ଦେଇଦେଲେ ସର ମଧ୍ୟ ଦେଇଦେଲେ ବାକି କ'ଣ ରହିଲା किसी रही परम पिता परमात्मा कहते हैं क्या हूँ आत्मा मान घर को अभिमान को भूली जाओ से मेहनत करने बा को है बा? बाबा कहते मीठे बच्चे सारा कल्प तुम्हें देह अभिमानी हो केवल लौकिक पिता को याद एबे देही मने याद करी हो मत मन पका मत याद करने द्वारा ही बल मिल माने हे आत्मा माने मत याद कर अन्न कहक स्मरण କର ନାହିଁ ଭୁଲ୍ରେ ମଧ୍ୟ ଆଉ କାହାକୁ ୟ କରିବାର ନାହିଁ ତୁମେ ଏଇ ପ୍ରତିଜ୍ଞା କରୁଛ ଯେ ବାବା ମୋର ତ ଏକମାତ୍ର ଆପଣ ହିଁ ଅଟନ୍ତି ଆମେମାନେ ଆତ୍ମା ଅଟୁ ଆପଣ ପରମାତ୍ମା ଅଟନ୍ତି ଏହି କଥା ଆପଣ ବତାଇଛନ୍ତି ଯେ ତୁମେ ଆତ୍ମା ମାନେ ମୋର ସନ୍ତାନ ଅଟ ଏବେ ରାବଣର ଦୁଃଖରୁ ତୁମକୁ ମୁକ୍ତ କରି ଘରକୁ ଫେରାଇ ନେଇଯିବାକୁ ଆସିଛି एबे पूर्ण धैर्य जेबे राजधानी स्थापना होतबी महाभारी महाभ्रत लढे लागव ते कळीजुग बदळी सत्य जुग होपर तणु म काळ मु पिता अटे त शिक्षक अटे पावन भी अटे महाकाल मध्य अटे तुमको तुमकु नै नाहीच प्रिय संत एठार मुक्त होई गले स्वर्ग रे आसब् तुमे पाठ भविष्यत रे देवी देवता ହେବା ପାଇଁ ଏବେ ତୁମେ ବ୍ରାହ୍ମଣ ଈଶ୍ୱରୀୟ ସନ୍ତାନଟ ସମସ୍ତେ କହନ୍ତି ଆମେ ବ୍ରାହ୍ମଣ ଈଶ୍ୱରୀୟ ସନ୍ତାନଟୁ ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଥିବାରୁ ବିକାରେ ଯାଇପାରିବା ନାହିଁ ଆମେ ଈଶ୍ୱରୀୟ ନାତି ନା ଅଟୁ ତାଙ୍କଠାରୁ ଆମେ ସମ୍ପତ୍ତି ନେଇଛୁ ଯିଏ ଯେତେ ପୁରୁଷାର୍ଥ କରିବ ସେତିକି ପଦ ପାଇବ ଯଦି ତୁମେ କଳ୍ପକଳ୍ପ ପୁରୁଷାର୍ଥ କରିଥିବ ତେବେ ପୁରୁଷାର୍ଥ କରିବାରେ ଲାଗିପଡ଼ିବ ଏଥିରେ ସାକ୍ଷୀ ହୋଇ ରହିବାର ଅଭ୍ୟାସ ଦରକାର ସାକ୍ଷୀ ହୋଇ ଦେଖ ପ୍ରତ୍ୟେକ କେତେ ପୁରୁଷାର୍ଥ କରୁଛନ୍ତି କେଉଁ ପର୍ଯ୍ୟନ୍ତ ଅନୁସରଣ କରୁଛନ୍ତି କାହାର ନାମ ରୂପରେ ଅଟକି ଯିବାର ନାହିଁ ଏକମାତ୍ର ବାବାଙ୍କ ବିନା ଆଉ କେହି ମନେ ନ ପଡ଼ନ୍ତୁ ବାବା କହୁଛନ୍ତି ପିଲାମାନେ ମୁଁ ତୁମକୁ ରାଜକ ଶିଖାଇ ପବିତ୍ର କରି ସାଥିରେ ନେଇଯିବି ଏବେ ତୁମେ ଜାଣୁଛ ଯେ ବାସ୍ତବରେ ଡ୍ରାମା ଅନୁସାରେ କଳ୍ପକଳ୍ପ ଆମକୁ ବାବାଙ୍କ ଠାରୁ ଶିକ୍ଷା ମିଳୁଛି ତୁମେମାନେ ସମସ୍ତେ ଦ୍ରୌପଦୀ ଅଟ ଏହା କୌଣସି ସୁଖର ରାଜ୍ୟ ନୁହେଁ ଏହା ଉପରେ କାହାଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବେ ବାବା ତ ସତ୍ୟ କଥା ବୁଝାଉଛନ୍ତି ତୁମେ ଏବେ ବାବାଙ୍କଠାରୁ ସମ୍ପତ୍ତି ନେଉଛ ସମସ୍ତଙ୍କୁ ପଙ୍କରୁ ବାହାର କରୁଛ ସମସ୍ତେ କାମ୍ବିକା ରୂପେ ଚିତା ଉପରେ ବସି ଜଳି ଯାଇଛନ୍ତି ତୁମ ମୁଣ୍ଡ ଉପରେ ତ ଜ୍ଞାନର ବର୍ଷା ହେଉଛି ବାବା କହୁଛନ୍ତି ମୋର ପିଲାମାନେ ଜଳିକରି ପାଉଁଶ ହୋଇଯାଇଛନ୍ତି ମୁଁ ଆସିଛି ସମସ୍ତଙ୍କୁ ମୁକ୍ତି କରି ସାଥିରେ ନେଇଯିବି କିନ୍ତୁ ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଏବେ ତୁମେ ଘର ଅନ୍ଧକାରରୁ ବାହାରି ଆସିଛ એબે મતે યાદ કર ઓ ઘરકુ યાદ કર તુમે આત્મા મને ઘરકુ ભૂલી જઈ મૂળ મુળા બતન ગાયન સમસ્ત આત્મા મને આત્મા પરમાત્મા જાણી આત્મા પરમાત્મા બોલી કહી ખેલ કરી ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି ବର୍ତ୍ତମାନ ସମୟରେ ଯାହା କିଛି ହୋଇଥାଏ ଯେଉଁ ସେକେଣ୍ଡ ବିତିଗଲା ସେହି ଡ୍ରାମା ପୁଣି ଥରେ ପୁନରାବୃତ୍ତି ହୋଇଥାଏ ଏଠାରେ ବାବା ବସି ପାଠ ପଢ଼ାଉଛନ୍ତି ଏହି ପୁନରାବୃତ୍ତି ରହସ୍ୟ ମଧ୍ୟ ବାବା ବୁଝାଉଛନ୍ତି ଏହିପରି ନୁହେଁ ଯେ ଡ୍ରାମାରେ ଯାହା ମୋର ଭାଗ୍ୟରେ ଥିବ ତାହା ମିଳିବ ଯଦି ଡ୍ରାମା ଅନୁସାରେ ଅଭିନୟ ଚାଲୁଛି ତେବେ ଆମେ ପୁରୁଷାର୍ଥ କାହିଁକି କରୁ ଏହିପରି ବିଚାର କଲା ବାଲା ମଧ୍ୟ ଅଛନ୍ତି କିନ୍ତୁ ନା ପୁରୁଷାର୍ଥ ତ କରିବାକୁ ହେବ ବାବା ଆସିଛନ୍ତି ପୁରୁଷାର୍ଥ କରାଇବା ପାଇଁ ତେଣୁ ତୁମ ପିଲାମାନଙ୍କୁ ପୁରା ପୁରୁଷାର୍ଥ କରିବାକୁ ହେବ ସାକ୍ଷୀ ହୋଇ ଦେଖିବାକୁ ମଧ୍ୟ ହେବ ଯେ କିଏ ତୀବ୍ର ପୁରୁଷାର୍ଥ କରୁଛନ୍ତି କିଏ ଭଲ ପଦ ପାଇପାରିବେ ବାବାଙ୍କ ଦ୍ୱାରା କିଏ ସମ୍ପୂର୍ଣ୍ଣ ବର୍ଷା ନେଉଛନ୍ତି ତେଣୁ ସାକ୍ଷୀ ହୋଇ ପୁରୁଷାର୍ଥ କରିବାକୁ ଏବଂ କରାଇବାକୁ ହେବ ଏବଂ ସାକ୍ଷୀ ହୋଇ ଦେଖିବାକୁ ହେବ ଯେ ଇଏ କେତେ ସେବା କରୁଛନ୍ତି କେତେ ଜଣଙ୍କୁ ନିଜ ଭଳି କରୁଛନ୍ତି କେତେ ଜଣଙ୍କୁ ବାବାଙ୍କର ପରିଚୟ ଦେଉଛନ୍ତି ତେଣୁ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖି ନିଜେ ମଧ୍ୟ ତୀବ୍ର ପୁରୁଷାର୍ଥ କରିବାକୁ ହେବ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଦେହ ଏବଂ ଦେହର ସମ୍ବନ୍ଧ ଗୁଡ଼ିକୁ ଭୁଲି ପୁରା ଭିକାରୀ ହୋଇଯିବାକୁ ପଡ଼ିବ ଏସବୁ ମୋର କିଛି ନୁହେଁ ଦେହ ଅଭିମାନୀ ହୋଇ ରହିବାର ପରିଶ୍ରମ କରିବାକୁ ହେବ କାହାର ନାମ ରୂପରେ ଅଟକିଯିବାର ବା ପ୍ରଭାବ ହେବାର ନାହିଁ ଦୁଇ ନମ୍ବର ଯଦି ଡ୍ରାମାରେ ଥିବ ତେବେ ପୁରୁଷାର୍ଥ କରିନେବେ ଏପରି ଚିନ୍ତା କରି ପୁରୁଷାର୍ଥହୀନ ହେବାର ନାହିଁ ସାକ୍ଷୀ ହୋଇ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖି ତୀବ୍ର ପୁରୁଷାର୍ଥୀ ହେବାକୁ ପଡ଼ିବ ବରଦାନ ସ୍ମୃତି ସ୍ୱରୂପ ହେବାର ବରଦାନ ଦ୍ଵାରା ସର୍ବଦା ଶକ୍ତିଶାଳୀ ସ୍ଥିତିର ଅନୁଭବ କରୁଥିବା ସହଜ ପୁରୁଷାର୍ଥୀ ହୁଅ ସର୍ବଦା ଶକ୍ତିଶାଳୀ ତଥା ବିଜୟ ସ୍ଥିତିରେ ସେହିମାନେ ରହିପାରିବେ ଯେଉଁମାନେ ସର୍ବଦା ସ୍ମୃତିସ୍ୱରୂପ ସ୍ଥିତିରେ ରହୁଥିବେ ସେଇମାନଙ୍କୁ ହିଁ ସହଜ ପୁରୁଷାର୍ଥେ କୁହାଯାଉଛି ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଅଚଳ ଅଟଳ ରହିଥାନ୍ତି ହୁଏତ ପାହାଡ଼ ଭଳି ବଡ଼ରୁ ବଡ଼ ପରିସ୍ଥିତି ମଧ୍ୟ ଆସିଯାଉ ସଂସ୍କାର ତ ମୁହାଁମୁହିଁ ହେବାର ବାଦଲ ମଧ୍ୟ ଆସିଯାଉ ପ୍ରକୃତି ମଧ୍ୟ ପରୀକ୍ଷା ନେବା ପାଇଁ ଆସିଯାଉ ବା ଯାହା ବି କିଛି ହୋଇଯାଉ କିନ୍ତୁ ସେମାନେ ଅଙ୍ଗଦ ଭଳି ନିଜର ମନବୁଦ୍ଧି ରୂପୀ ପାଦକୁ ମଧ୍ୟ ହଲଚଲ ହେବାକୁ ଦେଇନଥାନ୍ତି ବିତିଯାଇଥିବା କଥାର ହଲଚଲକୁ ମଧ୍ୟ ସ୍ମୃତିରେ ନ ଆଣି ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଥାନ୍ତି ସେଥିପାଇଁ ସେମାନଙ୍କ ନିକଟକୁ କେବେ ବି ଅବହେଳା ପଣିଆ ଆସିପାରିବ ନାହିଁ ସ୍ଲୋଗାନ ଯଦି ଜ୍ଞାନର ଉଚ୍ଚ ଶିଖରେ ପହଞ୍ଚିବାକୁ ଚାହୁଁଛ ତେବେ ଗୁପ୍ତ ରୂପରେ ପୁରୁଷାର୍ଥ କର ଓ